ବରଗଡ଼ ସଦର ବ୍ଲକ ବେହେରା ବଜାର ପ୍ରାଙ୍ଗଣରେ ପ୍ରସ୍ତାବିତ ବୁଣାକାର ହବ୍ ବା ବଜାର ପାଇଁ ମନ୍ତ୍ରୀ ଶ୍ରୀମତୀ ସିଂହନୀ ଛୁରିଆ ଶୁଭ ପ୍ରଦାନ କରିଛନ୍ତି। ମୋଟ 9.80 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ବଜାରରେ ବୁଣାକାରଙ୍କ ପାଇଁ ବିକ୍ରୟ କେନ୍ଦ୍ର ସହ ତାଲିମ କେନ୍ଦ୍ର, ରହିବା ସ୍ଥାନ, ଡର୍ମେଟରୀ, କ୍ୟାଣ୍ଟିନ୍ ଆଦି ସୁବିଧା ରହିବାକୁ ଥିବା ସମୟରେ 24 ଘଣ୍ଟିଆ ପୋଲିସ ଓ ATM ସୁବିଧା ଯୋଗାଇ ଦିଆଯିବାକୁ ବୁଣାକାରକୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସରିଫ ସହାୟତାରେ ନିର୍ମିତ ହେବାକୁ ଥିବା ଏହି ହବ୍କୁ ନେଇ ବରଗଡ଼ ତଥା ଆଖପାଖ ଜିଲ୍ଲାର ବୁଣାକାର ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ ତଥା ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ଯୋଗ ଦେଇଥିଲେ। ବରଗଡ଼ରୁ ବଳରାମ ବାକା, ରିପୋର୍ଟ ଓଡ଼ିଶା ନ୍ୟୁଜ୍ 24। ଓଡ଼ିଶା ସରକାର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ ଆଜି ହେଲା। ସମ୍ବଲପୁରୀ ବସ୍ତ୍ରାଳୟକୁ ବିଭାଗ ଦ୍ୱାରା ଦିଆହେଇଛି 1.5 କୋଟି ଟଙ୍କା, ତାପରେ ADT ଅଫିସକୁ ଦିଆହେଇଛି 1.38 କୋଟି ଟଙ୍କା, ଏବଂ ଆମର ବୈନିକାର ଶୋରୁମ୍ ପାଇଁ ଦିଆହେଇଛି 5.80 କୋଟି ଟଙ୍କା, ତଥା ବୁଣାକାର ବଜାର ବେହେରା ପାଇଁ ଦିଆହେଇଛି 9.80 କୋଟି ଟଙ୍କା, ଯାହାକି ଆଜି ଶୁଭ ଶିଳାନ୍ୟାସ କରାଗଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବୁଣାକାର ଭାଇମାନଙ୍କର ଉନ୍ନତି ପାଇଁ, ତାଙ୍କର ସମସ୍ତ ଉତ୍ପାଦିତ ସାମଗ୍ରୀ ଠିକ୍ ଭାବରେ ବିକ୍ରି ବଟା ହେବା ପାଇଁ ଯେଉଁ ଅତ୍ୟାଧୁନିକ ବୁଣାକାର ବଜାର ସୃଷ୍ଟି କରାଗଲା, ତାହା ଭାରତ ବର୍ଷରେ ବିରଳ କୌଣସି ଜାଗାରେ ହେଇନାହିଁ, ଏବଂ ବରଗଡ଼ରେ ଆଜି ହେଇପାରିଛି, ବେହେରାଠାରେ ହେଇପାରିଛି। ତା ସହିତ ବୟନିକାର ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ତାର ମ୍ୟୁଜିୟମ, ତା ଟ୍ରେନିଂ ସେଣ୍ଟର, ADT ଅଫିସର ଟ୍ରେନିଂ ସେଣ୍ଟର ଏବଂ ବୁଣାକାରମାନଙ୍କ ପାଇଁ ରହିବା ଜାଗା, ତା ସହିତ ସମ୍ବଲପୁରୀ ବସ୍ତ୍ରାଳୟ ମଧ୍ୟ ସେଲ୍ ସେଣ୍ଟର, ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ମ୍ୟୁଜିୟମ, ଏସବୁକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇ ଅନୁମୋଦନ କରିଛନ୍ତି, ଏବଂ ତାକୁ ଅନେକ ଅନେକ କୃତଜ୍ଞତା, ତାଙ୍କୁ ଧନ୍ୟବାଦ ଯେ ସେ ଆଜି ବୁଣାକାରମାନଙ୍କର ଅବସ୍ଥା ଆହୁରି ସ୍ୱଚ୍ଛଳ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବୁଣାକାରମାନଙ୍କର ଜୀବନ ଜୀବିକା ଆହୁରି ସ୍ୱଚ୍ଛଳ ହେବ, ଅର୍ଥନୈତିକ ସ୍ତରରେ ମାନଦଣ୍ଡ ସୁଦୃଢ଼ ହେବ, ଏବଂ ଯେପରି ଭାବରେ ବରଗଡ଼ ଜିଲ୍ଲା ଆଜି ସମଗ୍ର ବିଶ୍ୱକୁ ତାର ସମ୍ବଲପୁରୀ ବସ୍ତ୍ର ଦେଇପାରିଛି, ତାହା ଆହୁରି ପ୍ରଚାର ଏବଂ ପ୍ରସାର ହେବ, ଆହୁରି ଦ୍ୱିଗୁଣିତ ହୋଇପାରିବ। ଆଜି ଦେଖନ୍ତୁ ବେହେରାରେ ବୁଣାକାର ମାନଙ୍କର ଭାଇମାନଙ୍କର ଗୋଟେ ବଜାର, ରାଜଧାନୀ ବଜାର ଆଜି ଆଜି ତାର ବଜାର ଭିତ୍ତିକ ସ୍ଥାପନ ହେଲା। ପାଖାପାଖି 1000 କୋଟି ଟଙ୍କା ବ୍ୟୟରେ ଗୋଟେ ଅତ୍ୟାଧୁନିକ ବଜାର ସୃଷ୍ଟି ହେବ, ଯେଉଁଠି ସବୁ ଫ୍ୟାସିଲିଟି ହେବ, ପୋଲିସ ଫାଣ୍ଡ ଆରମ୍ଭ କରି ବ୍ୟାଙ୍କ ସୁବିଧା ଆରମ୍ଭ କରିକି ମାର୍କେଟିଂ ସବୁ ସୁବିଧା ରହିବ, ଏବଂ ରହିବା ସୁବିଧା ରହିବ, ଏବଂ ବୁଣାକାର ଭାଇଙ୍କ ପାଇଁ ଆମେ କିଣି ଆସିବେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ହେବ। ସମସ୍ତଙ୍କୁ ଜଣେ ଅଭିନନ୍ଦନ। ଆଜି ଅନେକ ପ୍ରକଳ୍ପ ଉଦ୍ଘାଟନ ହେଇଛେ, ଆଜି ବୟନିକାର ଗୋଟେ ଭିତ୍ତିପ୍ରସ୍ତର, ଆମର ସମ୍ବଲପୁର ଭିତ୍ତିପ୍ରସ୍ତର ଦିଆହେଇଛେ, ଏବଂ ଆଜି ରେଡ଼ି ଅଫିସ ଦିଆହେଲା, ଏବଂ ଆଜି ବେହେରାରେ ଦିଆହେଲା। ବଢ଼ିଆ ଲୋକେସନ୍ ଅଛେ, ଗୋଟେ ସୁନ୍ଦର ବଜାର ହେବ, ଏବଂ ବହୁତ ବଡ଼ ଆମାଉଣ୍ଟ ପାଖାପାଖି ଆମର 10 କୋଟି ଟଙ୍କା ବୟରେ, ଏବଂ ଆଗାମୀକାଲି ଆଉ ଯାହା ବି ଖର୍ଚ୍ଚ ହେବ ଏଠି ବହୁତ ସୁନ୍ଦର ଭାବରେ ଏଠି ହେବ, ଏବଂ ଏଇଟା ଏ ବୁଣାକାର ମାଇଙ୍କ ପାଇଁ ବହୁତ ଶୁଭ ଖବର, ଏବଂ ସମାପ୍ତି ବସ୍ତ୍ର ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ବେହେରା ମାର୍କେଟରେ ବୁଣାକାରମାନଙ୍କର ଲାଗି ଗୋଟେ ଅତ୍ୟାଧୁନିକ ହବ୍ ନିର୍ମାଣର ଶୁଭାରମ୍ଭ କରାଯାଇଛି। 9.80 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ହବ୍ ନିର୍ମାଣ କରାଯିବା, ଏଥିରେ ସବୁ ପ୍ରକାର ସୁବିଧା, ବୁଣାକାରମାନେ ବିକ୍ରି କରିପାରିବେ ତାଙ୍କର ଉତ୍ପାଦିତ କପଡ଼ାକେ। 2 ନମ୍ବରରେ ସେମାନଙ୍କର ଲାଗି ଫେଲିସିଏସନ୍ ସେଣ୍ଟର, ଟ୍ରେନିଂ ସେଣ୍ଟର, ଲାବ୍ରୋଟୋରୀ, ATM କାଉଣ୍ଟର ଏବଂ ପୋଲିସ ଫାଣ୍ଡି ସବୁ ବ୍ୟବସ୍ଥା ଜାଗାରେ ଗୋଟେ ଜାଗାରେ କରାଯିବା। ଆପଣ ଜାଣିଛନ୍ ଦୀର୍ଘଦିନ ସାଧାରଣ ବେହେରା ମାର୍କେଟରେ ବୁଣକାର ଭାଇମାନେ ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ଏ ଜାଗାରେ ତାଙ୍କର କପଡ଼ାକେ ବିକ୍ରି କରୁଥିଲେ, ଯେନ୍ଟାକି କି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ବରଗଡ଼ ଜିଲ୍ଲାର ବେହେରାରେ 9.80 କୋଟି ଟଙ୍କା ସେଙ୍କ୍ସନ୍ କରିଛନ୍। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ, ତାର ସାଙ୍ଗେ ସାଙ୍ଗେ ବିଭାଗୀୟ ମନ୍ତ୍ରୀ ତଥା ଆମର ବରଗଡ଼ ଜିଲ୍ଲାର ନାରୀ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ, ସେ ବି ତାଙ୍କର ଉଦ୍ୟମରେ ଆଜି ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ବରଗଡ଼ରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ହେଇପାରିଥିବା ଲାଗି ବୁଣକାର ଭାଇମାନଙ୍କ ତରଫରୁ, ଆମର ଅଞ୍ଚଳର ସାଧାରଣ ଜନତାଙ୍କ ତରଫରୁ, ରାଜ୍ୟ ସରକାର ଏବଂ ବିଭାଗର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।